ବରଗଡ଼ରେ ବି ୟଶର ପ୍ରଭାବ, ଲଗାଣ ବର୍ଷାରେ ଫସଲ ନଷ୍ଟ, ପାଣିରେ ବୁଡ଼ି ରହିଛି ଧାନ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ଆଖି ସାମ୍ନାରେ ନଷ୍ଟ ହୋଇଯିବାକୁ ବସିଛି ଏକର ଏକର ଫସଲ। ବାତ୍ୟା ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଫଳରେ ଚାଷ ଜମିରେ ପାଣି ଜମି ଧାନ ସବୁ ଗଜା ହେବାରେ ଲାଗିଲାଣି। ଅତାବିରାର କାନପାଲି ଗାଁରେ ବର୍ଷ ସାରା ପରିଶ୍ରମ କରି ସୁନାର ଫସଲ ଖେଳାଇଥିଲା ଚାଷୀ, ହେଲେ କିଏ ଜାଣିଥିଲା ଅଦିନିଆ ବର୍ଷା ଆସି ସବୁ ଉଜାଡ଼ିଦେବ। ଅମଳ ସମୟରେ ଏଭଳି ଧାନ ଫସଲ ନଷ୍ଟ ହେବା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଇଧର କିଛି ଦିନ ପୂର୍ବରୁ କାଳବୈଶାଖୀରେ ଯେନ୍ କ୍ଷୟକ୍ଷତି ତ ହେଇଥିଲା, କିନ୍ତୁ ଇ ୟଶଟା ଯେନ୍ ବାତ୍ୟାଟା ଯେନ୍ ଆସିଲା, ଇଟା ଆମର ପୁରା ଚାଷୀର ମେରୁଦଣ୍ଡକେ ପୁରା ଭାଙ୍ଗି ଦେଲାନ। ଅନେକ ଜାଗାରେ ଧାନ ସବୁ ପଡ଼ିକିରି ବି ବରବାଦ ହେଇଯାଇଛେ, ଯେନ୍ଟାକି କାଟବାର ଅବସ୍ଥାରେ ଇହା ଦେଲାନ। ପେଟା ଯେନ୍ଟା ଆମେ ପଡ଼ିଛେ ସେଠାରେ ପାଣିରେ ସବୁ ଉପଲୁଛେ, ଆଉ ଚାଷୀ ଇହାଦେ ବହୁତ ବରବାଦ ହେ। ମୋର 3 ଏକର ନକ୍ସାନ ହେଇଛେ, 6 ଏକର କରସି ବୋଲେ ମୁଇଁ ବି ମୋର କାର୍ଡ ପଲେଇ ଯାଇଛେ ଇଥର। 5 ତାରିଖ ନ 10 ତାରିଖ ଭିତରେ ଯେନ୍ଟା ଯିବାର କଥା ବୋଇଲେ ଆମେ ନର୍ଦୁ ଯେଉଁ ଅତାବିରା ଇନୁ ଭୁତିଆର ଖୋଜମି କି ସେନ୍କେ ଯିମି। ଋଣ କରି ଚାଷ କରିଥିବା ଚାଷୀ ଏବେ କିପରି କରଜ ସୁଝିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ସେପଟେ ବର୍ଷାରେ ନଷ୍ଟ ହୋଇଯାଇଥିବା ଚାଷର କ୍ଷୟକ୍ଷତି ପାଇଁ ସହାୟତା ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ଚାଷୀମାନେ। ସବୁ ଦୁକାନ ମାନେ ଉଡ଼ିଗଲାନ, ଆର୍ ଧାନ ମାନେ କେନ୍ଥେ ନେମୁ ଆର୍ କେନ୍ଥେ ଦେମୁ ବୋଲେ ଆମକୁ ଆର୍ ମୋର କାମ ନା କର୍ବା, ଲାଷ୍ଟ୍କେ ବିଷ ଖାଇବାରେ ପଡ଼୍ବାର କାଁ କର୍ମୁ, ଉପାୟ ନାଇଁ ନ। ସରକାରକେ ଆମେ ଦାବି କରୁଛୁଁ ଯେ ଆମର ଚାଷୀମାନେ ଯେତେବେଲେ ଧାନ ମାର୍କେଟ୍ ନ ପଡ଼୍ବା ସେତେବେଲେ ଉଠବାର କଥା ନା ଉଠବାର ବୋଲେ ଏଇଟା ଟୁକନ ଲାଗେ ଇ ଅବସ୍ଥା ହେଉଛେ। ଇଆଡ଼େ ଲେବର ନା ମିଲ୍ବାର କି ମେସିନ୍ କାଟ୍ବାର କି ନା ହେବାର, ଲଘୁଚାପ ମାନେ ଆସୁଛେ ବୋଲେ ସବୁ ଧାନ ଗୟା ଦେଇ ନେବା ବୋଲେ କେନ୍ ହିସାବରେ ଚାଷୀ ଚଲ୍ମୁ ବୋଲି ଆମେ ଏଇଟା ବିଚାର କରୁଛୁଁ। କେବେ ଚାଷୀଙ୍କ ପିଛା ଛାଡ଼ିବ ସମସ୍ୟା, କେତେବେଳେ ମଣ୍ଡି ତ କେତେବେଳେ ଟୋକନ ସମସ୍ୟା, ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କୁ ହତାଶ କରିଛି। ବରଗଡ଼ ଜିଲ୍ଲାରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।